नमस्कार अर्गस बिग ब्रेकिंग को स्वागत कर दर्शक बंधु बर्तमान बिग ब्रेकिंग आलोचनार विषय वस्तु हूँ पंजा मेला हूँ कोरोना एम कहे दिनक दिन कोरोना स्थिति बढ़िबार लगी सबुठू गुरुत्वपूर्ण कथा हूँ बर्तमान प्रत्येक दिन 800 संक्रमण संख्या अधिक आसुच्ची हिसाब से जदि पाराग्राफ व कोरोना ग्राफ बढ़ी बढ़ी चले तो राज्य में भयंकर स्थिति आगामी दिन में देखादेपे जो प्रशासन राज्य सरकार समस्ते प्रस्तुति होती किभली कोरोना को मात दिजाव से कोविड 19 गाइडलाइन सब जारी करते या भितर लोक मानू कौटिना कौटि सचेतन होवार आवश्यकता रही है जो मैंने अमानिया हो जरिमाना आदाय वर्तमान पुलिस ए सबू चित्र सामनाक आसुच्छी या भितर नाइट कर्फ्यू मध्य जारी हो सारी किंतु वर्तमान कोरोना संक्रमण थमार ना धरुनी दिनक दिन संक्रमित संख्या वृद्धि घटुच्छे तबे असुविधा कौटी एवं कौन रही वर्तमान स्थिति राज्य में संपर्क में जानवापी वर्तमान बरगढ़ को जवा बरगढ़ आम प्रतिनिधि मनीष आम सहित जोड़ी होती मनीष वर्तमान बरगढ़ स्थिति कौन तेज मनीष परवर्त समय आपको फेरबी कि बर्तमान जी चाहिए झारसुगुड़ा जी चाहिए झारसुगुड़ सुरेन्द्र बारिक आम सहित जोड़ी होती तेज सुरेन्द्र बर्तमान झारसुगुड़ स्थिति कौन धीरे धीरे संगीन स्थिति आड़क जाऊँ गत काली एसआरसी प्रदीप जेना आसिक वरिष्ठ अधिकारी सहित आलोचना करनी आम जो कोरोना स्थिति बर्तमान पश्चिम ओडिशा लगि रही प्रतिक्रिया जानवाक चाहूँ तर कह कथा जो बर्तमान स्थिति एत संगीन ना एवं से गोटे कथा कही बर्तमान ओडिशा दि प्रकार स्थिति रोच गोटे पश्चिम ओडिशा आ गए खोर्धा कटक पुरी रे तो पश्चिम ओडिशा केमती कंट्रोल करहब जेहेतु वर्तमान छत्तीसगढ़ रे कोरोना बेकाबू हो सारा गत 24 घंटा भितर 10,000 रु ऊर्ध कोरोना संक्रमित चिन्हट मु गोटे सूचना देवाक चाहे जे गत काली छत्तीसगढ़ सरकार रायपुर को आसंता काली आगामी 19 तारीख पर्यंत संपूर्ण लॉकडाउन घोषणा करती सबुठ चिंताजनक स्थिति है जो छत्तीसगढ़ बोर्डिंग डिस्ट्रिक्ट गुड़ाक अच्छी ओडिशा सहित जो पश्चिम ओडिशा सीमा संलग्न अच्छी सहित संलग्न अच्छी भाव में सुरेन्द्र परवर्त समय फेरबी आम लगातार भाव अपडेट ना वास्तविक भाव में बर्तमान झारसुगुड़ा स्थिति कौन रही कारण जेहेतु छत्तीसगढ़ सीमांतवर्ती अंचल गुड़िक रही बर्तमान सरकार कड़ा नजर रही सब जिला गुड़िकर कि छत्तीसगढ़ रु आसुवा लोक नजर रखे क्यों मान संस्पर्श से आसुच्चे कोविड पॉजिटिव कोविड टेस्ट करा परवर्त समय फेर भी बर्तमान जी चाहिए बरगढ़ को पुणि थे फेरवा मनीष आम सहित जोड़ी होती मनीष वर्तमान बरगढ़ रे स्थिति कौन रही चिन्मयी जहाँ अवस्था रही बरगढ़ एवं संपूर्ण भाव में सांघातिक अवस्था रही गत काली 48 जन पॉजिटिव सेटारे चिन्हट होते जो चिन्हट होवार कारण हूँ जो दिनक दिन तार ग्राफ जो हूँ कोरोनार बढ़वार कारण है मुख्य समस्या गोटे रही पड़ोशी राज्य छत्तीसगढ़ छत्तीसगढ़ प्रतिदिन 8-10 हजार पखापाखि कोरोना पॉजिटिव चिन्हट होती जेहेतु बरगढ़ जिला छत्तीसगढ़ सीमा सहित लग रही तो सेठाकर जो लोक मैंने जावासवा करकी ए बड़ चिंतार विषय पलटि जो बरगढ़ जिला प्रशासन तरफ हमभावना और भटली सोहेला जो आम गत काली चित्र देखुलु कि भाव में सोहेला चेक गेट अवस्था रही कौन गोटे पर्यवेक्षक से ना डाक्तर अच्छा ना कौन गोटे सुरक्षाकर्मी अच्छा जो प्रशासन कथा कहते आम चेक करुचु छत्तीसगढ़ जो मैंने जावासवा करें डाटाबेस प्रस्तुत रखुचु जो मैंने छत्तीसगढ़ पुणी फेरबे तो जिते कोविड पर्यवेक्षक आसी सत्यव्रत साहू से समय रे आलोचना होता है से कही जो मैंने छत्तीसगढ़ फेरबे 7 दिन पर्यंत क्वारंटाइन रखा किंतु जदि कौन लोक सीमार जगे ना तो डाटाबेस आसव कौटू एवं जहाँ सचेतनता कार्यक्रम करने कथा कहते तो ताबे देखा मिले ना जो गत थर बाली कड़ाकड़ी कराला मास्क चेकिंग कथा कहतु जो दोकान मैंने जो मल मैंने रही जिते बेले बेसी भिड़ होता से सिल कराला आम कि लोक प्रतिक्रिया ना आज्ञा कौन कहे कोविड संक्रमण एवं बढ़िवार लगी बरगढ़ जिले में आपन देखुं कौन कहे केमती प्रशासन कार्यक्रम चली देखु बर्तमान जो भाई भाव में बरगढ़ जिले में कोरोना संक्रमण हुई बढ़ी चलीटा गोटे मान चिंता कारण
ଦେଖନ୍ତୁ ବିଗତ ବର୍ଷ ଯେଉଁଭଳି ଭାବରେ ମାନେ ପ୍ରତିଷେଧକ ବ୍ୟବସ୍ଥା କରାଯାଇଥିଲା ପ୍ରଶାସନ ତରଫରୁ, ବର୍ତ୍ତମାନ ପୁରା ଢିଲା ଚାଲିଛି। କାହିଁକିନା ଛତିଶଗଡ଼ରେ ବର୍ତ୍ତମାନ ସଂକ୍ରମଣ ମାନେ ଭୟଙ୍କର ପରିସ୍ଥିତିରେ ଅଛି। ଯଦି ପ୍ରଶାସନ ତରଫରୁ ଯଦି କିଛି ପଦକ୍ଷେପ ନ ନେବେ, ମାନେ ସହେଲା ବୋର୍ଡ଼ ହେଲା କି ହମାମନା ଆଉ ପାଇକମାଲ ଝାରବନ୍ଦ ବୋର୍ଡ଼ରେ ଯଦି ମାନେ ଚେକିଂ ବ୍ୟବସ୍ଥା ନ କରିବେ ଆର୍ କିଛି ପ୍ରତିଷେଧକ ବ୍ୟବସ୍ଥା ଯଦି ନ ନେବେ, ଆସନ୍ତା ଦିନରେ ମାନେ ସ୍ଥିତି ଭୟଙ୍କର ରୂପ ନେବ ବୋଲି ମୁଁ ଆଶା କରୁଛି। ଶୁଣୁଥିଲେ ଯେଉଁ ଲୋକ ପ୍ରତିଜ୍ଞା ରଖୁଥିଲେ, ଯେଉଁ ପ୍ରଶାସନ ରହିଛି କିପରି ଭାବରେ ଯେଉଁ ଲୋକଙ୍କୁ ସଚେତନ କରୁଛନ୍ତି, ଯେଉଁ ମାସ୍କ ଚେକିଂ କଥା କୁହନ୍ତୁ, ଆଉ କିଛି ଲୋକଙ୍କ ପ୍ରତିଜ୍ଞା ବି ନେବାକୁ ଚେଷ୍ଟା କରିବା କହିବେ, ଯେହେତୁ ପରିବାର ଲାଗିଛି କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି। ମାସ୍କ ଶୁଣୁଥିଲେ ଅସୁବିଧା, କରୋନା ଭୟ ବେଶୀ ରହିବ ଆଉ। ଛତିଶଗଡ଼ରୁ ବେଶୀ କରୋନା ସଂକ୍ରମିତ ହେଇକି ଆସୁଛନ୍ତି ବରଗଡ଼ ଜିଲ୍ଲାରେ, ତ ବରଗଡ଼ ଜିଲ୍ଲା ପାଇଁ ଏଇଟା ଟେନସନ୍ କି? ନିଶ୍ଚିତ ଭାବେ ଟେନସନ୍। ଶୁଣୁଥିଲେ ଚିନ୍ମୟ ଯାହା ପ୍ରତିକ୍ରିୟା ରଖୁଥିଲେ କିଛି ଲୋକ, ଯେ କିଭଳି ଭାବରେ ଯେଉଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଯେହେତୁ ଢିଲା ରହିଛି, ତ ତାକୁ ନେଇ ଏକ ଚିନ୍ତାର ବିଷୟ ପାଲଟିଛି। ଚିନ୍ମୟ ନିଶ୍ଚିତ ଭାବରେ ମନୀଷ, ବର୍ତ୍ତମାନ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ବାସ୍ତବିକ ଭାବରେ ବରଗଡ଼ ଯେହେତୁ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଜିଲ୍ଲା, ଯେଉଁ ହିସାବରେ ପ୍ରଶାସନ ସେଠି ତତ୍ପରତା ପ୍ରକାଶ କରିବା କଥା ଏବଂ ଯେଉଁମାନେ ଛତିଶଗଡ଼ରୁ ଆସୁଛନ୍ତି ବର୍ଡରରେ ଯଦି ସେମାନଙ୍କୁ ସଠିକ୍ ଭାବରେ ଯାଞ୍ଚ କରାଯାଏ, ସେମାନଙ୍କର ଟେଷ୍ଟିଂ କରାଯାଏ, ଇଏ ସବୁ ଦିଗ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କିନ୍ତୁ କେଉଁଠି ନା କେଉଁଠି ଏସବୁ ଦିଗରେ ବର୍ତ୍ତମାନ ପ୍ରଶାସନ ଫେଲ୍ ମାରିଛି, ଯେଉଁଥିପାଇଁ କି ବରଗଡ଼ରେ ସ୍ଥିତି ଦିନକୁ ଦିନ ଅଣାୟତ ହେବାକୁ ବସିଛି। ତେବେ ବର୍ତ୍ତମାନ ଭୁବନେଶ୍ୱରକୁ ଫେରିବି। ଭୁବନେଶ୍ୱରରୁ ଆମ ପ୍ରତିନିଧି ସନ୍ତୋଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଦିନକୁ ଦିନ କୋଭିଡ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଘଟୁଛି ଏବଂ ଯେତେବେଳେ ପ୍ରଶାସନ ଏବଂ ସରକାର ସମସ୍ତେ ପ୍ରସ୍ତୁତ ହୋଇଛନ୍ତି କିଭଳି କୋଭିଡ୍ 19କୁ ମାତ୍ ଦିଆଯିବ, କିଭଳି ସଂକ୍ରମିତଙ୍କ ସଂଖ୍ୟା କମିବ, କିନ୍ତୁ ଦିନକୁ ଦିନକୁ ବଢ଼ୁଛି ଯେଉଁ ସଂଖ୍ୟା, ଏହାର ପ୍ରକୃତ କାରଣ କ'ଣ? ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ମୟୀ, ବର୍ତ୍ତମାନ ସମୟରେ ଯାହା କମିଶନରେଟ୍ ପୋଲିସ କୁହନ୍ତୁ, BMC କୁହନ୍ତୁ, ଏମାନଙ୍କର ଯେଉଁଭଳି ଭାବରେ ଷ୍ଟ୍ରାଟେଜି ରହିଛି, ଯେଉଁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରୁଛନ୍ତି, ମାସ୍କ ଚେକିଂ ଏବଂ ସଚେତନତା ଦୃଷ୍ଟିରୁ ସ୍ପେଶାଲ ଡ୍ରାଇଭ୍ କରୁଛନ୍ତି, ଏବଂ ଲଗାତାର ଭାବରେ କରୋନା ଗ୍ରାଫ ଯେଉଁ ହିସାବରେ ବଢ଼ୁଛି, ଆକଳନ କରାହେଉଛି, ପାଖାପାଖି ଆଉ 10 ଦିନ ପରେ ଯଦି ଠିକ୍ ଭାବରେ ସଚେତନତା ଗ୍ରହଣ କରାନଯିବ ଏବଂ ଲୋକେ ଯଦି ନିୟମ ନ ମାନିବେ, ତାହେଲେ ପୁରା ବେକାବୁ ହେବ କରୋନା। ଅର୍ଥାତ୍ ଏ ଲଗାତାର ଭାବରେ 5-6 ଦିନର କରୋନା ଗ୍ରାଫ ଯେଉଁଭଳି ଭାବରେ ଉପରମୁହାଁ ହେଉଛି, ଆଉ 10 ଦିନ ପରେ ଲଗାତାର ଭାବରେ ବଢ଼ି ଏ ଗୋଟିଏ ସାଙ୍ଘାତିକ ସ୍ଥିତିରେ ପହଞ୍ଚିବ। କିନ୍ତୁ ଏ ସାଙ୍ଘାତିକ ସ୍ଥିତି ପୂର୍ବରୁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ନିଜେ ପୋଲିସ କମିଶନର ଏବଂ BMC କମିଶନର ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ସପିଂ ମଲ୍ ମାର୍କେଟରେ ବୁଲୁଛନ୍ତି, ଲୋକଙ୍କଠୁ ଫାଇନ୍ କାଟୁଛନ୍ତି। ପାଖାପାଖି ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସ କୋଭିଡ୍ ନିୟମ ଉଲ୍ଲଂଘନ କରିବା ଦୃଷ୍ଟିରୁ 25 ଲକ୍ଷ ଟଙ୍କାର ଫାଇନ୍ ପାଖାପାଖି ସାଧାରଣ ଲୋକଙ୍କଠୁ ଆଦାୟ କରାଯାଇ ସାରିଲାଣି। କିନ୍ତୁ ଏସବୁ ଭିତରେ ସଚେତନତା ଏବଂ ସତର୍କତା ଜରୁରୀ ଅଛି, ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ଯଦି କିଏ ତାକୁ ଖବର ପାଉଛନ୍ତି, ଚୁପଚାପ ନ ରହି BMCକୁ ଜଣାନ୍ତୁ। ଅତି କମ୍ରେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ସାଙ୍ଗେ ସାଙ୍ଗେ ତାଙ୍କର କରିହେବ ଏବଂ ତା ସହିତ ଜଣେଇ ହେବ ମଧ୍ୟ ଏମିତି। ଆଉ ଯେଉଁଭଳି ଭାବରେ ଦେଖୁଛନ୍ତି ଯେ ଅନ୍ୟ ତତ୍ପରତା ପ୍ରକାଶ କରିଛି ଏବଂ ସବୁ ଜାଗାରେ କଡ଼ା ଚେକିଂ କରାଯାଉଛି, ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କ ଉପରେ ବା ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି, ଯେଉଁଠି COVID-19ର ଉଲ୍ଲଂଘନ ହେଉଛି ତାକୁ ସେସବୁ ଅଞ୍ଚଳକୁ ସିଲ୍ କରାଯାଉଛି, ଇଏ ସବୁ ଚିତ୍ର ଆମେ ଦେଖିଛେ। କିନ୍ତୁ ୟା ଭିତରେ ଲୋକମାନେ ସବୁଠୁ ମୂଳ କଥା ହେଲା ଯେ ଲୋକ କେମିତି ସଚେତନ ହେବେ, ଯେଉଁଠି ନା କେଉଁଠି ନା କେଉଁଠି ଯେତେବେଳେ ଆମେ ପ୍ରଥମେ ଦେଖିଥିଲେ କରୋନା ଯେତେବେଳେ ଆସିଲା ବା ରାଜ୍ୟରେ କରୋନା ସଂକ୍ରମିତ ଚିହ୍ନଟ ହେଲେ, ସେତେବେଳେ ରାଜ୍ୟ ସରକାର ଯେଉଁଭଳି ତତ୍ପରତା ପ୍ରକାଶ କରିଥିଲେ ବିଜ୍ଞାପନ ମାଧ୍ୟମରେ ହେଉ, ବିଭିନ୍ନ ହୋର୍ଡିଂ ମାଧ୍ୟମରେ ହେଉ, ଟିଭିରେ ଆପଣ ଯଦି କାର୍ଯ୍ୟକ୍ରମ ଦେଖୁଛନ୍ତି, ଆଡଭର୍ଟାଇଜମେଣ୍ଟ ହେଉ କିମ୍ବା କୌଣସି ପ୍ରକାର ମୋବାଇଲରେ ଆପଣ ଯଦି ଆପ୍ ଆସୁଛି କିମ୍ବା ମୋବାଇଲରେ ମେସେଜ ଆପଣଙ୍କୁ ବାରମ୍ବାର ଆସୁଥିଲା, ଇଏ ଦିଗରେ ମଧ୍ୟ ସରକାର କେଉଁଠି ନା କେଉଁଠି କାମ କରିବାର ଆବଶ୍ୟକତା ରହିଛି କି, ଯେଉଁଥିପାଇଁ ସାଧାରଣ ଲୋକଟିଏ ମଧ୍ୟ ଜାଣିପାରିବ ଯେ ବର୍ତ୍ତମାନର କରୋନାର ସ୍ଥିତି କ'ଣ? ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ମୟୀ, ପୂର୍ବରୁ କରୋନା ଆଉ ଏବେର କରୋନା ଭିତରେ ଆକାଶ ପାତାଳ ତଫାତ୍ ଅଛି। କାହିଁକିନା ଯେଉଁମାନେ ଅଛନ୍ତି ଡାକ୍ତରମାନେ କହୁଛନ୍ତି ଦ୍ୱିତୀୟ ଲହର ମଣିଷ ଶରୀରକୁ ବହୁତ କ୍ଷତି ପହଞ୍ଚାଉଛି ଏବଂ ଏହା ସାଙ୍ଘାତିକ ଅଛି। ଆଗ ଷ୍ଟ୍ରେନ୍ ଅପେକ୍ଷା ଏ ଦ୍ୱିତୀୟ ଷ୍ଟ୍ରେନ୍ ବହୁତ ମାରାତ୍ମକ ଅଛି ବୋଲି ସିଧାସଳଖ ଏକଥା ମଧ୍ୟ ସମସ୍ତେ କହୁଛନ୍ତି। କିନ୍ତୁ ୟା ଭିତରେ ପ୍ରଶ୍ନ ଆସୁଛି, ଲୋକେ ଯେହେତୁ କିଛି ମାତ୍ରାରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ବର୍ତ୍ତମାନ ସମୟରେ ଭ୍ୟାକ୍ସିନ୍ ନେଇସାରିଲେଣି ଏବଂ ସେମାନଙ୍କ ମନରେ ଚିନ୍ତାଧାରା ଆସୁଛି ଯେ ଆମେ ଭ୍ୟାକ୍ସିନ୍ ନେଇଛୁ ଆମକୁ କିଛି ହେବନି, ଯେଉଁମାନେ ଦ୍ୱିତୀୟ
ଦ୍ୱିତୀୟ ଦୁଇ ଦୁଇଟି ଡୋଜ୍ ନେଇଛନ୍ତି ସେମାନେ ଆହୁରି କନଫିଡେନ୍ସ ଅଛନ୍ତି ଯେ ଆମକୁ ହୁଏତ କରୋନା ହେଇନପାରେ। କିନ୍ତୁ ଏ ସବୁ ଭିତରେ ଯେଉଁ ଦ୍ୱିତୀୟ ଷ୍ଟ୍ରେନ୍ ଯେଉଁ ଦ୍ୱିତୀୟ ଲହର ଆସିଛି ନିହାତି ଭାବରେ ସାଙ୍ଘାତିକ ଅଛି। ଏ କିଭଳି ଭାବରେ ବ୍ୟାପିବ ଏବଂ ତାକୁ ରୋକିବା ଯେ କେତେ କଷ୍ଟ ହୋଇପଡ଼ିବ ଏକଥା ଯେଉଁମାନେ ଏଇ ସମ୍ପର୍କରେ ଗବେଷଣା କରୁଛନ୍ତି ସେମାନେ ଜାଣିଛନ୍ତି। କିନ୍ତୁ ସାଧାରଣ ଲୋକଙ୍କୁ ପୁରା ସମାଜର ହିତ ପାଇଁ ସମସ୍ତେ ପ୍ରତ୍ୟେକଟି ବ୍ୟକ୍ତି ଏ ନିୟମ ମାନି ଚଳିବା ଦରକାର। କାହିଁକିନା ସପିଂ ମଲ୍ଠୁ ଆରମ୍ଭ କରି ମାର୍କେଟ ଏବଂ ଖାଉଗଲି ପର୍ଯ୍ୟନ୍ତ ରାଜଧାନୀରେ ସବୁଠୁ ତୁଆକୁ ତୁଆ ବର୍ଷା ଆସିଲା ଭଳି ଜନସମୁଦ୍ର ଦେଖିବାକୁ ମିଳୁଛି। ଏବଂ ଘଟଣାସ୍ଥଳରେ କାଲି ଯେତେବେଳେ ହଠାତ୍ ପାଖ ଅପରାହ୍ନରେ ଯେତେବେଳେ ପୋଲିସ କମିଶନର ପହଞ୍ଚିଥିଲେ ସେ ମଧ୍ୟ ମାର୍କେଟର ସ୍ଥିତି ଦେଖି ତାଙ୍କୁ ମଧ୍ୟ ଚିନ୍ତାଜନକ ପରିସ୍ଥିତି ଉପୁଜିଥିଲା ଯେ ଏଭଳି ଭାବରେ ଲୋକ ଭିଡ଼ ଜମୁଛନ୍ତି, କିଭଳି ଭାବରେ ୟାଙ୍କୁ ମାତ ଦିଆଯିବ ଏବଂ ସଚେତନତା ସତର୍କତା କେମିତି ସୃଷ୍ଟି କରାଯିବ, ଏମିତିକି କେତେକାଂଶ ସ୍ଥାନରେ ମଧ୍ୟ ମୃଦୁ ଲାଠି ଚାଳନା ପ୍ରୟୋଗ କରିବାକୁ ମଧ୍ୟ ପଡ଼ିଛି, ଅନେକ ସ୍ଥାନରେ ମଧ୍ୟ ଫାଇନ୍ କାଟିବାକୁ ପଡ଼ିଛି। ଏହା ସହିତ ପ୍ରତ୍ୟେକଟି ଥାନା ରାଜଧାନୀରେ ଯେଉଁଗୁଡ଼ିକ ଅଛି ସେଠି ମାର୍କେଟ ଏବଂ ଯେଉଁମାନେ କମ୍ପ୍ଲେକ୍ସ ଯେଉଁଠି ଅଛି, ଯେଉଁଠି କଲୋନୀ ଅଛି, ସେଠି ତାଙ୍କର ମୁରବୀମାନଙ୍କୁ ଡାକିକି ପଚରାଉଚରା କରାହେଉଛି, ଆଲୋଚନା କରାହେଉଛି ଯେ କିଏ ବାହାର ଲୋକ ଆସୁଛନ୍ତି କି ଯଦି ଆସୁଛନ୍ତି ଜଣାନ୍ତୁ ଏବଂ ସମସ୍ତଙ୍କୁ ସତର୍କତା ସଚେତନତା ଅବଲମ୍ବନ କରି କୁହନ୍ତୁ। ବିଶେଷ କରି ଯେଉଁ ହାଟଗୁଡ଼ିକ ଅଛି ତା'ର ସଭାପତି ସମ୍ପାଦକମାନଙ୍କ ସହିତ ବିଶେଷ ଭାବରେ ଆଲୋଚନା ଆସୁଛି କରାହେଉଛି କିଭଳି ଭାବରେ ଭଲ୍ୟୁଣ୍ଟର ରଖାଯିବ ଏବଂ ଯେତେ ସମ୍ଭବ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବା ଉପରେ ପୁରା ଗୁରୁତ୍ୱ ଦିଆଯିବ। ଏ ସମ୍ପର୍କରେ ପୋଲିସ ବର୍ତ୍ତମାନ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଏବଂ ଆପଣଙ୍କ ସହିତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସୁନ୍ଦରଗଡ଼କୁ ଯିବା ପାଇଁ ଚାହିଁବି। ସୁନ୍ଦରଗଡ଼ରେ ଆମ ସହିତ ଆମ ପ୍ରତିନିଧି ସାଗର ମଧ୍ୟ ଯୋଡ଼ି ହୋଇଛନ୍ତି। ସାଗର, ସୁନ୍ଦରଗଡ଼ର ସ୍ଥିତି କ'ଣ? ଫେରିବି ପରବର୍ତ୍ତୀ ସମୟରେ ସାଗରଙ୍କ ପାଖକୁ ଏବଂ ସାଗରଙ୍କ ସହିତ ମଧ୍ୟ ଯୋଡ଼ି ହେବା। ବର୍ତ୍ତମାନ ବରଗଡ଼କୁ ଯିବା ପାଇଁ ଚାହିଁବି। ବରଗଡ଼ର ମନୀଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷ, ଯେଉଁଭଳି ଚିତ୍ର ଆସେ ଯେତେବେଳେ ଟାଉନସିପ୍ କଥା କହିବା, ସହର ନଗର ଉନ୍ନୟନ ଏସବୁ ଅଞ୍ଚଳରେ କଡ଼ାକଡ଼ି ଚେକିଂ ଚାଲେ ଏବଂ ପୁରା ପ୍ରଶାସନ ନଜର ରଖିଥାଏ, କିନ୍ତୁ ଟିକେ ଗ୍ରାମାଞ୍ଚଳକୁ ଆପଣ ଯେତେବେଳେ ପଳେଇବେ ସେତେବେଳେ କାହା ମୁହଁରେ ମାସ୍କ ନଥାଏ, ଏମିତି ଅନେକ ଥର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ପ୍ରଶାସନ ଏ ଦିଗରେ ମଧ୍ୟ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି କି? ହଁ, ନିଶ୍ଚିତ ରୂପେ ଚିନ୍ମୟ, ଦେଖନ୍ତୁ ଆମେ ଯେତେବେଳେ ଯେଉଁ କୋଭିଡ଼ ସମୀକ୍ଷା ବୈଠକ ହୋଇଥିଲା, ଯେତେବେଳେ କୋଭିଡ଼ ପର୍ଯ୍ୟବେକ୍ଷକ ଆସିଥିଲେ ସେ ସମୟରେ ମୁଁ ଏସ୍ପିଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲି ଯେ ମ୍ୟାଡ଼ାମ୍, ଯେହେତୁ ଏବେ ଚାଲିଛି ବରଗଡ଼ ଜିଲ୍ଲାରେ ତ ପେଟ୍ରୋଲିଂ କରାଯିବ, ନାଇଟ୍ କର୍ଫ୍ୟୁ କରାଯିବ ଏବଂ ଯେଉଁ 10ଟି ଜିଲ୍ଲା ରହିଛି ସେଠାରେ ମଧ୍ୟ ନାଇଟ୍ କର୍ଫ୍ୟୁ କରାଯାଉଛି, କିନ୍ତୁ ଯେଉଁ ରୁରାଲ୍ ବେସ୍ ଏରିଆ ରହିଛି, ଗାଁ ଗହଳିରେ ରହିଛି, ସେଠାରେ ଆପଣମାନେ କିପରି ଭାବରେ ଲୋକଙ୍କୁ ଚେକ୍ କରିପାରିବେ? ତ ତାଙ୍କ ପ୍ରତିକ୍ରିୟା ରହିଥିଲା ଯେ ଆମେ ସେଠାରେ ଯେଉଁ କିଛି ଲୋକ ଅଛନ୍ତି ଆମେ ତାଙ୍କୁ ଲଗାଇବୁ ଏବଂ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଲୋକମାନେ କାମ କରୁଛନ୍ତି କି କିମ୍ବା କୌଣସି ସାମାଜିକ ସଂଗଠନକୁ ନେଇକି ମଧ୍ୟ ଆମେ ତାଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ କରିବୁ। କିନ୍ତୁ ଯାହା କଥା ଦେଖାଯାଉଛି, କଥା ଆଉ କରଣୀ ଭିତରେ ବହୁତ ପାର୍ଥକ୍ୟ ରହିଛି। ଯେତେବେଳେ ସେ କହୁଛନ୍ତି ଯେଉଁ କଥା, ଜିଲ୍ଲା ପ୍ରଶାସନ ଯେଉଁ କଥା କହୁଛି ତାହା ଅକ୍ଷର ଅକ୍ଷରେ ପାଳନ ହୋଇପାରୁନାହିଁ। ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ସମୟ ଯେଉଁ ଗତଥର ଯେଉଁ ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି ଯେଉଁଭଳି ଭାବରେ ସଚେତନ ଲୋକ ଦେଖାଯାଉଥିଲେ, ଏଥର ସେହିଭଳି ସଚେତନ ଦେଖାଯାଉନାହାନ୍ତି। ଆପଣ ଦେଖିପାରୁଥିବେ ଏଇ ଚିତ୍ର, ଦେଖନ୍ତୁ କିପରି ଭାବରେ ଲୋକ ଯିବା ଆସିବା କରୁଛନ୍ତି, ନା ମାସ୍କ ଅଛି କାହା ମୁହଁରେ, କେହି ସଚେତନ ନାହାନ୍ତି। ଦେଖନ୍ତୁ ମୋଟରସାଇକେଲରେ ଯାଉଛନ୍ତି, 3 ଜଣ 4 ଜଣ ବସିକି ଯାଉଛନ୍ତି କିନ୍ତୁ ମାସ୍କ ପିନ୍ଧୁନାହାନ୍ତି। ତ ଏସବୁ ଅବ୍ୟବସ୍ଥା ଯେଉଁ ଅଛି ଲାଗି ରହିଛି, କାରଣ ହେଉଛି ଏହାର ଯେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଯଦି ଜିଲ୍ଲା ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଯେଉଁଭଳି ଭାବରେ ଆଗଥର ଗ୍ରହଣ କରୁଥିଲା, ଯେଉଁଭଳି ଭାବରେ ଯେଉଁ ମଲ୍ ଗୁଡ଼ିକରେ ଭିଡ଼ ହେଉଥିଲା, ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂ ପାଳନ ନ କରୁଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା, ଫାଇନ୍ ଆଦାୟ କରାଯାଉଥିଲା, ସିଲ୍ କରାଯାଉଥିଲା, ସେସବୁ କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ନ ନିଆଯିବ ଲୋକେ ଅମାନିଆ ହୋଇକି ବୁଲି ରହିବେ। ଚିନ୍ମୟ, ନିଶ୍ଚିତ ଭାବରେ ମନୀଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଚିତ୍ର ପାଇଁ। ଆପଣ ଦେଖୁଥିଲେ ଯେ ବରଗଡ଼ରୁ ଆମ ସହିତ ଆମ ପ୍ରତିନିଧି ମନୀଷ ଯୋଡ଼ି ହୋଇଥିଲେ ଏବଂ ବରଗଡ଼ରେ ବର୍ତ୍ତମାନ କରୋନା ସ୍ଥିତି କ'ଣ ରହିଛି, ପ୍ରଶାସନର କାର୍ଯ୍ୟକ୍ରମ କେମିତି ରହିଛି ଏବଂ ଏହା ସହିତ ଲୋକମାନେ କେତେ ସଚେତନ ଅଛନ୍ତି ସେ ବିଷୟରେ ମଧ୍ୟ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ସୁନ୍ଦରଗଡ଼କୁ ଯିବା, ସୁନ୍ଦରଗଡ଼ରୁ ସାଗର ଆମ ସହିତ ଯୋଡ଼ି ହେଉଛନ୍ତି। ସାଗର, ସୁନ୍ଦରଗଡ଼ରେ ବର୍ତ୍ତମାନ କରୋନା ସ୍ଥିତି କିଭଳି ରହିଛି? ନୂଆ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ସବୁଠାରୁ ଯାହା ଚିନ୍ତାର ବିଷୟ ଯେ ଯେଉଁ ସୁନ୍ଦରଗଡ଼ର ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ଛତିଶଗଡ଼ ସୀମାକୁ ଲାଗି ଯେଉଁ ଅଞ୍ଚଳ ସବୁ ରହିଛି, ସେହି ଅଞ୍ଚଳରେ ହିଁ କରୋନା ବାରମ୍ବାର ବଢି ଚାଲିଛି ପ୍ରତ୍ୟେକ ଦିନ। ଯଦି ଗତ 7 ଦିନର କଥା କହିବା, 564 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଦିନକୁ ଦିନ ଯେଉଁଭଳି ଭାବରେ କରୋନା ରୋଗୀ ବଢୁଛନ୍ତି, ସୁନ୍ଦରଗଡ଼ ପ୍ରଶାସନ ପାଇଁ ମଧ୍ୟ ଏହା ଚିନ୍ତାର ବିଷୟ ପାଲଟିଛି। କାରଣ ଛତିଶଗଡ଼ର ଯଶପୁର ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲାର ସୀମାକୁ ଲାଗିକି ରହିଛି, ଯଶପୁର ଜିଲ୍ଲାରେ
ଯେଉଁଭଳି ଭାବରେ କରୋନା ସ୍ଥିତି ରହିଛି ସେଠାରେ 6ଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ବର୍ତ୍ତମାନ ଯୋଧପୁରର ଯଦି ତଥ୍ୟ ନେବା 1,070 ଜଣ ଆକ୍ଟିଭ କେସ୍ ରହିଛନ୍ତି ଏବଂ ସେଠାରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଛତିଶଗଡ଼ର ଚିନ୍ତା ନିଶ୍ଚିତ ଭାବରେ ସୁନ୍ଦରଗଡ଼କୁ ଘାରୁଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ସୁନ୍ଦରଗଡ଼ରେ ମଧ୍ୟ ବାଲିଶଙ୍କରା, ହେମଗିରି ଏବଂ ଲେଫ୍ରିପଡ଼ା ଏହି ତିନୋଟି ବ୍ଲକ ଯେଉଁ ସୀମାକୁ ଲାଗିକି ରହିଛି ସେହି ବ୍ଲକରେ ଲୋକଙ୍କର ସ୍ୱାସ୍ଥ୍ୟ, ଯେଉଁମାନେ ଛତିଶଗଡ଼ ଅଞ୍ଚଳରୁ ଆସୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଉଛି। ଯଦି କାହାର ସ୍ୱାସ୍ଥ୍ୟରେ ସାମାନ୍ୟ କିଛି ଅସୁବିଧା ଦେଖାଯାଏ ତାଙ୍କୁ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି, ତାଙ୍କର ଟେଷ୍ଟିଂ କରାଯାଉଛି ଏବଂ ଯେଉଁ କରୋନା ଆକ୍ରାନ୍ତ ରହୁଛନ୍ତି ତାଙ୍କର ଅତି କମ୍ରେ 20 କଣ୍ଟାକ୍ଟକୁ ଟ୍ରେସିଂ କରାଯାଉଛି, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାଯାଉଛି ଏବଂ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପୂର୍ବରୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁକୁ ବନ୍ଦ କରିଦିଆଯାଇଥିଲା ତାକୁ ପୁଣି ଥରେ ଖୋଲାଯିବାର ଯୋଜନା ରହିଛି। ଏହାଛଡ଼ା ସୁନ୍ଦରଗଡ଼ ସହରର ଯେଉଁ NTPC ମେଡିକାଲ କଲେଜରେ ଯେଉଁ କୋଭିଡ୍ କେୟାର ସେଣ୍ଟର ଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା, ତାକୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଛି ତାକୁ ଖୋଲିବା ପାଇଁ। ଏହା 200 ବିଶିଷ୍ଟ ଥିଲା, ତାକୁ ପୁଣି ଥରେ ଆରମ୍ଭ କରାଯିବ, ପ୍ରଥମେ 20 ଆରମ୍ଭ କରାଯାଇ ଲୋକ କେତେ ସଚେତନ ଅଛନ୍ତି ନିଶ୍ଚିତ ଭାବରେ ସାଗର ଜାଣିବା ଯେ ସୁନ୍ଦରଗଡ଼ରେ ଲୋକ କେତେ ସଚେତନ ଅଛନ୍ତି। ଦେଖନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି, ସ୍ପେଶାଲ ଡ୍ରାଇଭ୍ ଯୋଗେ ମଧ୍ୟ ପୋଲିସ ପକ୍ଷରୁ ମାସ୍କ ବଣ୍ଟନ କରାଯାଉଛି, ଏହାଛଡ଼ା ବିଭିନ୍ନ ଛକରେ ପୋଲିସ ପକ୍ଷରୁ ମାଇକିଂ କରି ଲୋକଙ୍କୁ ସଚେତନ କରାଯାଉଛି କିନ୍ତୁ ଆଉ ଅମାନିଆଙ୍କୁ ଫାଇନ୍ ମଧ୍ୟ କଟାଯାଉଛି କିନ୍ତୁ କୌଣସି ନା କୌଣସି ଜାଗାରେ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସଚେତନତାର ଅଭାବ ରହିଛି। କିଛି ଲୋକ ଏହାକୁ ମାନି ମାସ୍କ ପିନ୍ଧୁଛନ୍ତି ସତ, କିନ୍ତୁ ଅନେକ ମାତ୍ରାରେ ଲୋକେ କୋଭିଡ ଯୋଉ କଟକଣା ରହିଛି ସୋସିଆଲ ଡିଷ୍ଟାନ୍ସିଂ ବା ସାନିଟାଇଜର ବ୍ୟବହାର ଏବଂ ମାସ୍କ ପିନ୍ଧିବା ଏହାକୁ ଲୋକେ କୌଣସି ନା କୌଣସି ଜାଗାରେ ସେତେଟା ମାନି ପାରୁନାହାନ୍ତି, ତେଣୁ ଏହା ଏକ ମୁଖ୍ୟ ସମସ୍ୟା ରୂପେ ସୁନ୍ଦରଗଡ଼ ପାଇଁ ଦେଖାଯାଇଛି। ଅନ୍ୟପଟେ ଯଦି କହିବା ଛତିଶଗଡ଼ର ଯେଉଁ ରହିଛି ସମସ୍ୟା ରହିଛି, ଛତିଶଗଡ଼ର ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି କିନ୍ତୁ ସୁନ୍ଦରଗଡ଼ ଏବଂ ଛତିଶଗଡ଼ ସୀମାକୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କଟକଣା ନାହିଁ, ଲୋକେ ଆରାମରେ ଯାତାୟତ କରିପାରୁଛନ୍ତି, ଏହା ଏକ ମୁଖ୍ୟ ସମସ୍ୟା ରୂପେ ଦେଖାଯାଇଛି। କାରଣ ବର୍ତ୍ତମାନ ଯଦିଓ ସରକାର କହୁଛନ୍ତି ଯେ ଆମେ ସବୁ ଉପରେ କଡ଼ା ନଜର ରଖିଛୁ, ଯେଉଁମାନେ ସୀମାନ୍ତବର୍ତ୍ତୀ ରାଜ୍ୟରୁ ଆସୁଛନ୍ତି ଖାସ କରି ଛତିଶଗଡ଼ରୁ ଯେଉଁମାନେ ରାଜ୍ୟକୁ ଏଣ୍ଟ୍ରି କରୁଛନ୍ତି, ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସେଗୁଡ଼ିକକୁ ଏଣ୍ଟ୍ରି କରୁଛନ୍ତି, ସେଠାରେ ଆମେ କଡ଼ା ସୁରକ୍ଷା କରିଛୁ ଏବଂ ସେମାନଙ୍କୁ ଯାଞ୍ଚ କରାଯାଇ ଛଡ଼ାଯିବ, ଯେଉଁମାନେ ଛତିଶଗଡ଼ ଯାଉଛନ୍ତି ସେମାନଙ୍କର କୋଭିଡ଼ ମଧ୍ୟ ଟେଷ୍ଟ କରାଯିବ। ଏ ସବୁ ଭିତରେ କେଉଁଠି ନା କେଉଁଠି ଅବହେଳା ବର୍ତ୍ତମାନ ଦେଖାଯାଉଛି ଏବଂ ଲୋକ ଯେଉଁମାନେ ରହିଛନ୍ତି ଲୋକ ମଧ୍ୟ ଅମାନିଆ ହେଉଛନ୍ତି, ଲୋକ ମଧ୍ୟ ସଚେତନ ହେଉନାହାନ୍ତି, ଯେଉଁଥିପାଇଁ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ଘଟୁଛି। ବହୁତ ବହୁତ ଧନ୍ୟବାଦ ସାଗର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଯେ ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଭୁବନେଶ୍ୱର ସବୁଠୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, କରୋନାର ସ୍ଥିତି ନେଇ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ଏତିକି କହି ରଖିବା ପାଇଁ ଚାହିଁବି, ଯେତେବେଳେ ଆମେ କରୋନାକୁ ନେଇକି ସଚେତନ ନ ହେଉଛେ, ଅମାରିଆ ହେଉଛେ, କେଉଁଠି ନା କେଉଁଠି ଆମ ପାଇଁ ବିପଦ ଆସୁଛି। କାରଣ ସେକେଣ୍ଡ ଲହର ଯେଉଁ ଡକ୍ଟରମାନେ ଆମ ସହିତ ଅନେକ ସମୟରେ ଯୋଡ଼ି ହୋଇଥାନ୍ତି, ସେମାନଙ୍କର ପ୍ରତିକ୍ରିୟା ଆସେ ସେକେଣ୍ଡ ଲହର ବର୍ତ୍ତମାନ ଗୋଟେ ଅଧିକ କ୍ଷତି କରାଉଛି ବା ସଂକ୍ରମଣର ସଂଖ୍ୟା ଅଧିକ ଆସୁଛି। ୟା ଭିତରେ ଲୋକମାନେ ଯେଉଁ ମନୋଭାବ ରହିଛି, ମାନସିକତା ରହିଛି ଯେ ଆମେ ଭ୍ୟାକ୍ସିନ୍ ନେଇଛୁ, ବର୍ତ୍ତମାନ ଭ୍ୟାକ୍ସିନ୍ ଆସିସାରିଛି, ଆମର କିଛି ହେବନି। କିନ୍ତୁ ବର୍ତ୍ତମାନ ବି କହି ରଖିବା ପାଇଁ ଚାହିଁବି, ଯେଉଁମାନେ ଛୋଟ ପିଲା ରହିଛନ୍ତି, ଯେଉଁମାନଙ୍କ ବୟସ ଖୁବ୍ କମ୍, ସେମାନଙ୍କ ପାଇଁ ବର୍ତ୍ତମାନ ଭ୍ୟାକ୍ସିନ୍ ଉଦ୍ଦିଷ୍ଟ ହୋଇନାହିଁ, ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି ସେମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇନାହିଁ, ଏମିତି ଅନେକ ପ୍ରକାର କାଟେଗୋରି କରାଯାଇଛି ଯେଉଁମାନଙ୍କ ପାଇଁ ବର୍ତ୍ତମାନ ଭ୍ୟାକ୍ସିନ୍ ଆସିନାହିଁ। ଆଉ ୟା ଭିତରେ ଆମେ ଯଦି ସଚେତନ ରହିବା, ସେମାନଙ୍କୁ ମଧ୍ୟ ସୁସ୍ଥ ରଖିପାରିବା ଆଉ ସୁରକ୍ଷିତ ରଖିପାରିବା। ସମସ୍ତ ବର୍ତ୍ତମାନର ବିଗ୍ ବ୍ରେକିଂକୁ ଏଠି ରଖୁଛୁ, ନମସ୍କାର।